ନମସ୍କାର, ମୁଁ ଡକ୍ଟର ପ୍ରଦୀପ କୁମାର ରଥ ଆପଣମାନଙ୍କୁ ସ୍ୱାଗତ କରୁଛି ବାସ୍ତୁ ଦୃଷ୍ଟିରେ। ଆଜି ବିଚାର କରିବା ଯେ ପାରା ଘରେ ରହିବା ଭଲ କି ନାହିଁ। ଶାକୁନ ଶାସ୍ତ୍ର ଗୋଟେ ଅଛି, ଯେଉଁଥିରେ କି ପାରା କିମ୍ବା ଅନ୍ୟ ପକ୍ଷୀ ପଶୁମାନଙ୍କର ବ୍ୟବହାର ଆଉ ଲାଙ୍ଗୁଏଜରୁ କ'ଣ ଇଣ୍ଡିକେସନ୍ ମିଳେ, କ'ଣ ସଂକେତ ମିଳେ, ସେ ବିଷୟରେ ଉଲ୍ଲେଖ ଅଛି। ଘରେ ପକ୍ଷୀମାନଙ୍କର ଯଦି ଘର ଅଛି, ରହିଲା, ଘୋସଲା ଯେଉଁ କୁହନ୍ତି, ତାହେଲେ ଶୁଭ ହୁଏ। ତେଣୁ ପାରାର ବି ଶୁଭ ହିଁ ହେବ। କୁହନ୍ତି କି ପାରା ଆସିଲେ ନିଜର ଜୀବନ ଦୁର୍ଭାଗ୍ୟରୁ ସୌଭାଗ୍ୟ ଆଡ଼କୁ ଯାଏ। ଶାସ୍ତ୍ର ପୁରାଣରେ ଏମିତି ବି ଲେଖା ହେଇଛି ଯେ ପାରା ହେଉଛି ମହାଲକ୍ଷ୍ମୀଙ୍କ ଭକ୍ତ। ଘରେ ଯଦି ପାରା ଅଣ୍ଡା ଦେଲା, ତାହେଲେ ବି ଶୁଭ ବୋଲି ମନାଯାଏ। ତେଣୁ ଘରେ ଯଦି ପାରାର ଘର ଅଛି, ସେ ଘୋସଲା କରିଛି, ତାକୁ ଆପଣ ସେଠୁ ବାହାର କରନ୍ତୁନି। କିନ୍ତୁ ଘରର ଛାତରେ କିମ୍ବା ଘରର ବାଲକୁନିରେ ତାକୁ ଦାନା ଦେଇ ବସାନ୍ତୁନି। ଦାନା ଯେ ଦେବାର ଅଛି, ବାହାରେ ଦିଅନ୍ତୁ, କୌଣସି ପଡ଼ିଆରେ, ରାସ୍ତାରେ, ସାଧାରଣ ଜାଗାରେ, ସେଇ ଜାଗାରେ ଦିଅନ୍ତୁ। ଘରେ ଯଦି ଆପଣ ଦାନା ଦେବେ ବାଲକୋନି କି ଛାତ ଉପରେ ନିଜର, ତାହେଲେ ଘରେ ଦାରିଦ୍ରତା ଆସିବ। ତେଣୁ ଯଦି ଘରକୁ ପାରା ଘର କରି ରହିଲା, ତେଣୁ ନଷ୍ଟ କରନ୍ତୁନି। ଅନ୍ୟ କୌଣସି ତାକୁ ଆପଣ ସୁବିଧା କରିପାରିବେ, ଯେମିତିକି ତାର ମଇଳା ଘରେ ନ ପଡ଼େ। ତାକୁ ଘରେ ରହିବାକୁ ଦିଅନ୍ତୁ। ନମସ୍କାର।